କାଣ ଚିନ୍ତା କରିବୁ ସାର୍, ଏ ଲାଇଟ୍ ବି ନାହିଁ, ପାଣି ବି ନାହିଁ, ଆରୁ ସେ ପାଣି ପିଇବା ପାଣି ବି ନାହିଁ ମିଳିପାରନା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗ ପଦର ପଞ୍ଚାୟତ, ଗାଁର ନାଁ ହେଉଛି ଅକ୍ରାସା। ପାଖାପାଖି ତିନିଟି ଛୋଟ ବଡ଼ ନାଳ ଡେଇଁକି ମୁଁ ଗାଁରେ ପହଞ୍ଚିଥିଲି। କେମିତି ଲୋକେ ଏ ବାଟରେ ଯିବା ଆସିବା କରୁଥିବେ, ହସ୍ପିଟାଲ ଯାଉଥିବେ, ଥର ଥରେ ଅନୁମାନ କରନ୍ତୁ ଆପଣମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଲୋକ ଘର ମଧ୍ୟ ପାଇଛନ୍ତି। ଆମକୁ କିଛି ଦରକାର ନାହିଁ, ପାଣି ଟିକେ ଦରକାର, ଗାଧବାକେ ସୁବିଧା ହେଉଛେ, ଆର୍ ରାସ୍ତା ଟିକେ ଦରକାର, ଆର୍ ଚୁନାର ବ୍ୟାଟେରୀ ଟିକେ ଦରକାର। ବିକାଶ କେତେ ସତ କେତେ ମିଛ, ସେପ୍ଟେମ୍ବର 15 ରବିବାର ସନ୍ଧ୍ୟା 7:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।